ବିବାହ ବନ୍ଧନରେ ବାନ୍ଧି ହେଲେ ତପ୍ସି ପନ୍ନୁ, ମିସ୍ରୁ ମିସେସ୍ ହେଲେ ତପ୍ସି ପନ୍ନୁ, ଲୁଚି ଛପି ବିବାହ କରିଗଲେ ଅଭିନେତ୍ରୀ, ବ୍ୟାଡମିଣ୍ଟନ ଖେଳାଳିଙ୍କ ହାତ ଧରିଲେ ତପ୍ସି ପନ୍ନୁ, ଫ୍ୟାନ୍ସ କହିଲେ ୱାଃ କ୍ୟା ବାତ୍ ହେ। ହୋଲିର ଖାସ୍ ମୌକାରେ ବଲିଉଡ୍ ତରଫରୁ ଦର୍ଶକଙ୍କୁ ଖୁସି କରିବା ଭଳି ଖବର ସାମ୍ନାକୁ ଆସିଛି। ଆଜ୍ଞା ହଁ, ଫ୍ୟାନ୍ସଙ୍କ ଲୋକପ୍ରିୟ ଅଭିନେତ୍ରୀ ତପ୍ସି ପନ୍ନୁ ଏବେ ମିସ୍ରୁ ମିସେସ୍ ହୋଇଯାଇଛନ୍ତି। ଲୁଚି ଛପି ସେ ତାଙ୍କ ତଥାକଥିତ ବୟଫ୍ରେଣ୍ଡ ମାଥିଆସ୍ ବୋଇଙ୍କୁ ବିବାହ କରିଛନ୍ତି। ତପ୍ସି ଏବଂ ମାଥିଆସ୍ 23 ମାର୍ଚ୍ଚ ଉଦୟପୁରରେ ଲୁଚି ଛପି ବିବାହ କରିଛନ୍ତି। 7 ଜନମର ସାଥୀ ହେବାକୁ ଦୁହେଁ ଦୁହିଁଙ୍କ ହାତ ଧରିଛନ୍ତି। ଏହି ନିରାଡ଼ମ୍ବର ବିବାହରେ କେବଳ ସାମିଲ ହୋଇଥିଲେ କେବଳ ପରିବାର ଲୋକଙ୍କ ସହ କିଛି ନିକଟତମ ସମ୍ପର୍କୀୟ। ସୂଚନା ଅନୁସାରେ ତପ୍ସି ଖୁବ୍ ଶୀଘ୍ର ମୁମ୍ବାଇରେ ଗ୍ରାଣ୍ଡ ରିସେପ୍ସନ୍ ଦେବାର କାର୍ଯ୍ୟକ୍ରମ ରହିଛି। ଯାହା ଜଣାପଡ଼ିଛି, ବିବାହ ଉତ୍ସବରେ ଫିଲ୍ମ ମେକର ଅନୁରାଗ କଶ୍ୟପ ଏବଂ ଫେମସ୍ ପ୍ରଡ୍ୟୁସର କନିକା ଢିଲ୍ଲନ ସାମିଲ ହୋଇଥିଲେ। କନିକା ନିଜ ଇନ୍ଷ୍ଟା ଆକାଉଣ୍ଟରେ ତାଙ୍କର ରିସେପ୍ସନ୍ ଲୁକ୍ ସେୟାର କରିଥିଲେ, ତେବେ ସ୍ପଷ୍ଟ କରିନଥିଲେ ଯେ ଏହା କାହାର ବିବାହ। ଥପ୍ପଡ଼ ଫିଲ୍ମରେ ତପ୍ସିଙ୍କର କାମ କରିଥିବା ଅଭିନେତା ପାୱଲେ ଗୁଲାଟି ବି ବିବାହ ଉତ୍ସବରେ ସାମିଲ ହୋଇଥିଲେ। ସେ ବି ତାଙ୍କ ଇନ୍ଷ୍ଟା ଆକାଉଣ୍ଟରେ ସେୟାର କରିଛନ୍ତି ଫଟୋ। ତପ୍ସି ଏବଂ ତାଙ୍କ ବୟଫ୍ରେଣ୍ଡ ମାଥିଆସ୍କୁ ବିବାହ କରିଥିବା ଫଟୋକୁ ଫ୍ୟାନ୍ସମାନେ ଶୁଭେଚ୍ଛା ବି ଦେଇଛନ୍ତି। ରିପୋର୍ଟ ସର୍ବସାଧାରଣ ନ୍ୟୁଜ୍।